ନିୟମଗିରିର ଆଉ 13 ଡଙ୍ଗରିଆ କରୋନା ପଜିଟିଭ ପୂର୍ବରୁ ଚିହ୍ନଟ ହୋଇଥିଲେ 6 ସଂକ୍ରମିତ ସେପଟେ ବଣ୍ଡାଘାଟିରେ ଚଢ଼ିଲା କରୋନା ବାରବଣ୍ଡା ଜନଜାତି ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା ଗାଁଗଣ୍ଡାରେ ହୁହୁ ହୋଇ ବଢ଼ୁଛି ସଂକ୍ରମଣ ନବରଙ୍ଗପୁରର ସହରାଞ୍ଚଳଠାରୁ ଗ୍ରାମାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ବି ସମାନ ସ୍ଥିତି ଗ୍ରାମାଞ୍ଚଳ ପାଇଁ କେନ୍ଦ୍ର ଜାରି କଲା ନୂଆ ଗାଇଡ୍ଲାଇନ୍ କରୋନା ବିରୋଧରେ ପ୍ରଭାବ ହରାଉଛି ଗୋଟିଏ ପରେ ଗୋଟିଏ ଔଷଧ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ ପରେ ତାମିଲନାଡୁ ବଦଳାଇଲା ନିଷ୍ପତ୍ତି ପ୍ରଥମ ରାଜ୍ୟ ଭାବେ କରୋନା ଚିକିତ୍ସାରୁ ଆଇଭରମେକ୍ଟିନ୍ ଔଷଧକୁ ଦେଲା ବାଦ ଚତୁର୍ଥୀ ହୋମନିଆ ଲିଭିନି ମଥାରୁ ଲିଭିଗଲା ସିନ୍ଦୁର ସଂସାର ଗଢ଼ିବା ଆଗରୁ ଉଜୁଡ଼ିଗଲା ସଂସାର କେନ୍ଦ୍ରାପଡ଼ା ଦୁର୍ଗା ଦେବୀପଡ଼ା ଗାଁରେ ବିବାହର ପାଞ୍ଚ ଦିନ ପରେ ବରର ମୃତ୍ୟୁ ନବବଧୂକୁ ନେଇଗଲେ ବାପଘର ଲୋକ ରାଜ୍ୟରେ ପ୍ଲାଟିଓ ଷ୍ଟେଜରେ ରହିଛି କରୋନା ସଂକ୍ରମଣ ବିଶେଷଜ୍ଞ ଡାକ୍ତର କହିଲେ ପଜିଟିଭିଟି ରେଟ୍ କମିବାକୁ ଆଉ ସପ୍ତାହେ ଅପେକ୍ଷା ମେ ଶେଷ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ 10,000 ତଳକୁ କମିପାରେ ଦୈନିକ ସଂକ୍ରମଣ ଅତିଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ତଟେ ପ୍ରଭାବରେ ଗୁଜରାଟର ଅଧିକାଂଶ ସ୍ଥାନରେ ବର୍ଷା ପବନ ଜାରି ମଙ୍ଗଳବାର ଅପରାହ୍ନରେ ଗୁଜରାଟର ପୋରବନ୍ଦର ଏବଂ ନଲିଆ ଭିତରେ ଛୁଇଁପାରେ ସ୍ଥଳଭାଗ